ନମସ୍କାର। Study plus morality tutor channel ତରଫରୁ ମୁଁ ଶ୍ରୀ ରାମକୃଷ୍ଣ ସାହୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ସୁନ୍ଦର କାହାଣୀ, ବହୁତ ଚିତ୍ତାକର୍ଷକ କାହାଣୀ, ଜୀବନକୁ ପରିବର୍ତ୍ତନ କରିଲା ଭଳିଆ କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। କାହାଣୀଟି ଏପରି ଥିଲା ଯେ ଗୋଟିଏ ଜଙ୍ଗଲରେ ଗୋଟିଏ ଆଶ୍ରମ ଥିଲା। ସେଇ ଆଶ୍ରମରେ ଜଣେ ବୃଦ୍ଧ ଗୁରୁଜୀ ବାସ କରୁଥିଲେ। ଏଇ ଅଳ୍ପ କିଛି ଦିନ ତଳେ ଜଣେ ନୂଆ ଶିଷ୍ୟ ଆସିଥାନ୍ତି ଆଶ୍ରମର ବାସିନ୍ଦା ହେବା ପାଇଁ। ସେହି ଜଗତର କର୍ତ୍ତା ପରମ ଈଶ୍ୱରଙ୍କ ଉପଲବ୍ଧି ପାଇବା ପାଇଁ ସେ ଆସିଥାନ୍ତି, ସନ୍ନ୍ୟାସ ବ୍ରତ ଧାରଣ କରିବା ପାଇଁ ଆସିଥାନ୍ତି ଏବଂ ଆଶ୍ରମରେ ମଧ୍ୟ ଶିକ୍ଷା ନେଉଥାନ୍ତି। ଏମିତି ଗୁରୁଜୀ ଏଇ ନୂତନ ଶିଷ୍ୟଙ୍କ ମଧ୍ୟରେ ଶିକ୍ଷାଦାନ ସୁରୁଖୁରୁରେ ଚାଲିଥାଏ। ଦୁହେଁ ଦୁହିଁଙ୍କୁ ଭଲ ଭାବରେ ବୁଝୁଥାନ୍ତି, ଭଗବାନଙ୍କର ମାହାତ୍ମ୍ୟ ବୁଝୁଥାନ୍ତି, ଐଶ୍ୱରିକ ସତ୍ତାକୁ ଅନୁଭବ ମଧ୍ୟ କରୁଥାନ୍ତି। ଏମିତି କିଛି ମାସ ଅତିବାହିତ ହୋଇଗଲା ପରେ ଗୁରୁଜୀ ଓ ଶିଷ୍ୟ ଜଣକ କଣ କାମ ପାଇଁ ଅନ୍ୟ ଏକ ଗ୍ରାମକୁ ଯିବାର ଥିଲା। ତେଣୁ ସେମାନେ ସକାଳ ନିଜର ନିତ୍ୟକର୍ମ ସାରି ନିଜର ଯାତ୍ରା ଆରମ୍ଭ କଲେ। ପ୍ରଥମେ ଜଙ୍ଗଲିଆ ରାସ୍ତାଟିଏ ପଡ଼ିଲା। ଜଙ୍ଗଲିଆ ରାସ୍ତା ଅତିକ୍ରମ କଲା ପରେ ଗୋଟିଏ ନଦୀଟିଏ ପଡ଼ିଲା ଏବଂ ସେମାନେ ଜାଣିଥିଲେ ଏଇ ନଦୀଟି ପାର ହେଇସାରିଲା ପରେ ଯେଉଁ ଗ୍ରାମଟି ଆସିବ, ସେଇ ଗ୍ରାମକୁ ଆମର ଯିବାର ଅଛି, ସେହି ନଗରକୁ ଆମର ଯିବାର ଅଛି। କିନ୍ତୁ ସେହି ନଗରର ଗୋଟିଏ ନିୟମ ଥିଲା ଯେ ସେହି ନଗରକୁ ପ୍ରବେଶ କରିବାକୁ ହେଲେ ଗୋଟିଏ କବାଟ ଅଛି, ବଡ଼ ଗେଟ୍ଟିଏ ଅଛି। ସେଇ ଗେଟ୍ଟିକୁ ଖୋଲି ନଗରକୁ ପ୍ରବେଶ କରିବା ପାଇଁ ପଡ଼ିବ। କିନ୍ତୁ ଗୋଟିଏ ସର୍ତ୍ତ ଥିଲା, ଯଦି ସୂର୍ଯ୍ୟାସ୍ତ ହୋଇଯିବ ତାହେଲେ ସେ ଗେଟ୍ ଆଉ ଖୋଲିବ ନାହିଁ। ଏହି ଶିଷ୍ୟ ଓ ବୃଦ୍ଧ ଗୁରୁଜୀଙ୍କ ମନରେ ମଧ୍ୟ ସେହି ଧାରଣା ଥିଲା। ତେଣୁ ସେମାନେ ଅନୁମାନ କଲେ ଯେ ଆମେ ଏଇ ଯେଉଁ ନଦୀଟି ଆମ ଆଗରେ ଅଛି, ଏହି ନଦୀଟି ପାର ହେଇସାରିଲା ପରେ ଯାଇ ଆମେ ସେ ଗ୍ରାମରେ ପହଞ୍ଚିବା। ଯଦି ନଦୀଟି ଅତିକ୍ରମ କରିବା ସମୟରେ ସାମାନ୍ୟ ଟିକିଏ ବି ବିଳମ୍ବ ହୋଇଯାଏ, ତାହେଲେ ଆମେ ସେ ନଗରକୁ ପ୍ରବେଶ କରିପାରିବା ନାହିଁ। ଆଜି ରାତିରେ ସେଇ ନଦୀ ଆରପଟରେ ଜଙ୍ଗଲିଆ ରାସ୍ତାରେ ଜୀବନ ଅତିବାହିତ କରିବାକୁ ପଡ଼ିବ। ତେଣୁ ସେମାନେ ନାବିକକୁ ଖୋଜିଲେ। ନାବିକ ମଧ୍ୟ ସେଠାରେ ଆସି ପହଞ୍ଚିଲା ଏବଂ ଏ ବୃଦ୍ଧ ଗୁରୁଜୀ ଓ ତାଙ୍କର ଶିଷ୍ୟ ନୌକାରେ ବସିଲେ ଏବଂ ମଝିରେ ମଝିରେ ନାବିକକୁ କହୁଛନ୍ତି, ନାବିକ ବାବୁ, ଶୀଘ୍ର ଚାଲନ୍ତୁ, କାରଣ ଆଉ ଅଳ୍ପ ସମୟ ମଧ୍ୟରେ ସୂର୍ଯ୍ୟାସ୍ତ ହୋଇଯିବ। ତେଣୁ ଯଦି ସୂର୍ଯ୍ୟାସ୍ତ ହୋଇଯାଉଛି, ତାହେଲେ ଆମେ ଏଇ ନଦୀର ଆରପଟରେ ଯେଉଁ ଗ୍ରାମଟି ଅଛି, ନଗରଟି ଅଛି, ପ୍ରବେଶ କରିପାରିବା ନାହିଁ, କାରଣ ସୂର୍ଯ୍ୟାସ୍ତ ହୋଇସାରିଲା ପରେ ସେଇ ନଗରର ଗେଟ୍ଟି ବନ୍ଦ ହୋଇଯିବ। ତାପରେ ନାବିକ ଟିକିଏ ମୁରୁକି ହସିଦେଲା ଏବଂ ଆଉ କିଛି କହିଲା ନାହିଁ। ପୁଣି ଯେତେବେଳେ ନୌକାଟି ମଝି ନଈରେ ଚାଲିଥାଏ, ପୁଣି ସେମାନେ ସେଇ କଥା ନାବିକଙ୍କୁ କହିଲେ। ନାବିକ ଜଣକ କହିଲେ, ହେ ମହାତ୍ମା, ଆପଣ ତ ଜଗତର କର୍ତ୍ତା ପରମେଶ୍ୱରଙ୍କ ଜ୍ଞାନକୁ ଉପଲବ୍ଧି କରିଛନ୍ତି, ଅନୁଭବ କରିଛନ୍ତି, କିଛି କିଛି ମଧ୍ୟ ଜୀବନ କ୍ଷେତ୍ରରେ ପ୍ରୟୋଗ କରିଛନ୍ତି। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଶୀଘ୍ର ଯିବେ ତାହେଲେ ପହଞ୍ଚି ପାରିବେ ନାହିଁ, ଯଦି ଆପଣ ଧୀରେ ଧୀରେ ଯିବେ ତାହେଲେ ନିଶ୍ଚୟ ସେ ଗେଟ୍ ପାଖରେ ପହଞ୍ଚି ପାରିବେ। ତାପରେ ଏହା ଶୁଣି ଏ ଦୁଇ ଜଣ ହସିଦେଲେ ଏବଂ କହିଲେ, ଶୀଘ୍ର ଗଲେ ଆମେ ପହଞ୍ଚି ପାରିବା ନାହିଁ, ଅଥଚ ଧୀରେ ଧୀରେ ଗଲେ ପହଞ୍ଚି ପାରିବା? ତାପରେ ନାବିକ ଜଣକ କହିଲେ, ହଁ, ଆପଣ ଯଦି ଶୀଘ୍ର ଯିବେ ତାହେଲେ ସେ ଗ୍ରାମରେ ପହଞ୍ଚି ପାରିବେ ନାହିଁ, ଯଦି ଧୀରେ ଧୀରେ ଯିବେ ତାହେଲେ ସେ ଗ୍ରାମରେ ପହଞ୍ଚିଯିବେ। ଏମାନେ ଏହା ଶୁଣି ହସିଦେଲେ, ଆଉ କିଛି କହିଲେ ନାହିଁ। ଇତି ଅବସରରେ ନୌକାଟି ଯାଇ ଆର କୂଳରେ ଲାଗିଗଲା। ବୃଦ୍ଧ ଗୁରୁ ଜଣକ ନୌକାରୁ ତରତର ହୋଇ ଓହ୍ଲାଇ ପଡ଼ିଲେ। ଶିଷ୍ୟ ଜଣକ ମଧ୍ୟ ନୌକାରୁ ତରତର ହୋଇ ଓହ୍ଲାଇ ପଡ଼ିଲେ ଏବଂ ଦୌଡ଼ିବାକୁ ଲାଗିଲେ, କାଳେ ସୂର୍ଯ୍ୟାସ୍ତ ହେଲେ ଗେଟ୍ଟି ବନ୍ଦ ହେଇଯିବ। ଦୌଡ଼ିବାକୁ ଲାଗିଲେ। ଇତି ଅବସରରେ କ'ଣ ହେଲା ନା, ରାସ୍ତାଟି ଟିକିଏ ଆବୁଡ଼ିଆ ଖାବୁଡ଼ିଆ ଥିଲା, ପଥର ବାହାରିଥିଲା, କିଛି କଣ୍ଟା ମଧ୍ୟ ପଡ଼ିଥିଲା, ଜଙ୍ଗଲିଆ ରାସ୍ତା। ବୃଦ୍ଧ ଗୁରୁଜୀ ଆଉ ଦୌଡ଼ି ନପାରି ପଥରରେ ନିଜ ଗୋଡ଼ ବାଜିଗଲା ଏବଂ ସେ ତଳେ ପଡ଼ିଗଲେ, ସେ ଖଣ୍ଡିଆ ଖାବରା ହୋଇଗଲେ। ଶିଷ୍ୟ ଜଣକ କିଛି ବାଟ ଆଗକୁ ଚାଲି ଯାଇଥାନ୍ତି ଏବଂ ସେ ପଛକୁ ବୁଲି ଦେଖିଲେ ଯେ ତାଙ୍କ ଗୁରୁଜୀ ତଳେ ପଡ଼ି ଯାଇଛନ୍ତି। ତେଣୁ ସେ ମନେ ମନେ ଭାବିଲେ, ଏ ନଗରର ଗେଟ୍ ପଛେ ବନ୍ଦ ହେଇଯାଉ, କିନ୍ତୁ ମୁଁ ଗୁରୁଜୀଙ୍କୁ ଆଗେ ଉପରେ ଉପଚାର କରିବି, ତାପରେ ଯାଇ ଏଠାରୁ ପ୍ରସ୍ଥାନ କରିବା। ଠିକ୍ ସେଇଆ କଲେ। ତାପରେ ସେଇ ନାବିକ ଜଣକ ନୌକାକୁ କୂଳ ପାଖରେ ରଖି ସେଇ ରାସ୍ତା ଦେଇ ଆସୁଥାନ୍ତି ଏବଂ ସେତିକି ବେଳେ ଶିଷ୍ୟ ଜଣକ କହିଲେ, ହେ ନାବିକ ବାବୁ, ଆପଣଙ୍କର ଘର କୋଉଠି? ମୋର ଗୁରୁଜୀ ତଳେ ପଡ଼ି ଖଣ୍ଡିଆ ଖାବରା ହୋଇଯାଇଛନ୍ତି, ତାଙ୍କର ଟିକେ ଉପଚାର କରିବାର ଥିଲା। ତେଣୁ ତମର ଘର ଯଦି ଏଇ ଆଖପାଖରେ କେଉଁଠି ହୋଇଥିବ, ତାହେଲେ ମୁଁ ମୋ ଗୁରୁଜୀଙ୍କୁ ନେଇ ସେଠାରୁ ଉପଚାର କରିଥାନ୍ତି। ତାପରେ ନାବିକ ଜଣକ ପୁଣି ମୁରୁକି ହସିଦେଲେ ଏବଂ କହିଲେ, ମୁଁ ଯେ ମୁଁ କହିଥିଲି, ଯଦି ଆପଣ ଶୀଘ୍ର ଶୀଘ୍ର ଯିବେ ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ, ଯଦି ଆପଣ ଧୀରେ ଧୀରେ ଯିବେ ତାହେଲେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ମୁଁ ଏଇ ରାସ୍ତା ଉଦ୍ଦେଶ୍ୟରେ କହିଥିଲି, କିନ୍ତୁ ଆପଣ ଦୁଇ ଜଣ ମୋର କଥାର ଗୁରୁତ୍ୱକୁ ଅନୁଭବ କଲେ ନାହିଁ, ଉପଲବ୍ଧି କଲେ ନାହିଁ। ଆଜି ଏଇ ସମସ୍ୟା ହେଲା। ଆପଣଙ୍କର ଗୁରୁଜୀ ଯେଉଁ ବ୍ୟଥା ପାଇଛନ୍ତି, ତାଙ୍କର ଯେଉଁ ଖଣ୍ଡିଆ ଖାବରା ଅବସ୍ଥା ହୋଇଯାଇଛି, ସେଥିରୁ ମୁକୁଳି ସାରିବା ବେଳକୁ ସୂର୍ଯ୍ୟାସ୍ତ ହୋଇସାରିଥିବ, ନଗରର ତାଲା ପଡ଼ିଯାଇଥିବ। ତମେ ଆଜି ରାତିରେ ଦୁଇ ଜଣ କେଉଁଠାରେ ରହିବ? ଏହା କହି ନାବିକ ଜଣ କହିଲେ, ଠିକ୍ ଅଛି, କିଛି ଅସୁବିଧା ହେବ ନାହିଁ, କିଛି ଚିନ୍ତା କରିବାର ନାହିଁ। ମୋର ଏଇ ପାଖରେ ମୋର ଛୋଟିଆ କୁଡ଼ିଆ ଅଛି। ସେଇ କୁଡ଼ିଆରେ ଆପଣ ଦୁଇ ଜଣ ବିଶ୍ରାମ ନେବେ ଆଜି ରାତିକ ପାଇଁ, କାଲି ସକାଳୁ ଏଇ ନଗରକୁ ପ୍ରବେଶ କରିବେ। କାହାଣୀଟି ଏତିକିରେ ଶେଷ ହେଲା। କାହାଣୀଟି ହେଉଛି ବହୁତ ଛୋଟିଆ କାହାଣୀ, କ୍ଷୁଦ୍ର କାହାଣୀ, କିନ୍ତୁ କାହାଣୀର ସାରମର୍ମ ହେଉଛି ବହୁତ ଗୁଡ଼ିଏ। କାହାଣୀଟି ହେଉଛି ନାବିକ ଏବଂ ସେଇ ଋଷି ଦୁଇ ଜଣଙ୍କ ମଧ୍ୟରେ ନଥିଲା। କାହାଣୀ ହେଉଛି ଆମ ଜୀବନର କାହାଣୀ। ଆମ ଜୀବନର ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ କିପରି ପହଞ୍ଚିବା ସେଇଭଳିଆ କାହାଣୀ, କେଉଁ ଉପାୟରେ ପହଞ୍ଚିବା ସେଇଭଳିଆ ଶିକ୍ଷା ଦେଉଥିବା ଏଇ କାହାଣୀ। ତେଣୁ ଜୀବନରେ ଯଦି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅଛି, ତାହେଲେ ତରତର ହେବା ନାହିଁ, ବ୍ୟସ୍ତ ହେବା ନାହିଁ, ଆତୁର ହେବା ନାହିଁ। କାରଣ ଯଦି ଆମେ ଶୀଘ୍ର ଯିବା, ହୁଏତ କେଉଁଠାରେ ଝୁଣ୍ଟି ପଡ଼ିବା, କେଉଁଠାରେ ସମସ୍ୟାର ସମ୍ମୁଖୀନ ହେବା, ହୁଏତ ସେଇ ସମସ୍ୟାର ସମାଧାନ କରି ହେଇ ନପାରେ ସେହି ସମୟରେ। ତେଣୁ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ଧୀରେ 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 ଯାଇ ପହଞ୍ଚିବାକୁ ପଡ଼ିବ। ହୁଏତ ସମୟ ଟିକେ ଅଧିକ ଯାଇପାରେ, କିନ୍ତୁ ଆମେ ଜୀବନକୁ ଦୁଃଖ ଦେଇ କେବେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଯଦି ବି ଆମେ ଜୀବନକୁ ଦୁଃଖ ଦେଇ, ଅନ୍ୟକୁ ଦୁଃଖ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହେଲେ ସେ ଲକ୍ଷ୍ୟ ଦିଗହରା ହୋଇଯିବ, ମୂଲ୍ୟହୀନ ହୋଇଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। ତେଣୁ କାହାଣୀଟିରୁ ଏଇ ଶିକ୍ଷା ମିଳେ ଯେ ଆମେ ଯଦି ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛେ, ତାହେଲେ ଆମେ ଧୀରେ ଧୀରେ ଯିବା, ଶୀଘ୍ର ହୋଇଯିବା ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ, ଶୁଣିବେ, ହୃଦୟଙ୍ଗମ କରିବେ, ଉପଲବ୍ଧି କରିବେ। ରହୁଛି, ଜୟ ବଜରଙ୍ଗବାଲି।